ନମସ୍କାର, ଜୟ ଜଗନ୍ନାଥ। ଏହି ତିନୋଟି କାମ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିବ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ତିନୋଟି କଥା ମନେ ରଖନ୍ତୁ। ପ୍ରଥମ କାମ, ସକାଳୁ ଉଠି ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦ୍ୱିତୀୟ କାମ, ସତ କୁହନ୍ତୁ, କାହାର ଅନିଷ୍ଟ କରନ୍ତୁ ନାହିଁ। ତୃତୀୟ କାମ, ଦରିଦ୍ର ଭିକାରୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ତିନି କାମ ନିୟମିତ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ହାତରେ ସବୁବେଳେ ରହିବ। ଜୟ ମା ଲକ୍ଷ୍ମୀ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ। ନମସ୍କାର, ଜୟ ଜଗନ୍ନାଥ। ଏହି ତିନୋଟି କାମ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିବ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ତିନୋଟି କଥା ମନେ ରଖନ୍ତୁ। ପ୍ରଥମ କାମ, ସକାଳୁ ଉଠି ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦ୍ୱିତୀୟ କାମ, ସତ କୁହନ୍ତୁ, କାହାର ଅନିଷ୍ଟ କରନ୍ତୁ ନାହିଁ। ତୃତୀୟ କାମ, ଦରିଦ୍ର ଭିକାରୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ତିନି କାମ ନିୟମିତ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ହାତରେ ସବୁବେଳେ ରହିବ। ଜୟ ମା ଲକ୍ଷ୍ମୀ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ। ନମସ୍କାର, ଜୟ ଜଗନ୍ନାଥ। ଏହି ତିନୋଟି କାମ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିବ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ତିନୋଟି କଥା ମନେ ରଖନ୍ତୁ। ପ୍ରଥମ କାମ, ସକାଳୁ ଉଠି ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦ୍ୱିତୀୟ କାମ, ସତ କୁହନ୍ତୁ, କାହାର ଅନିଷ୍ଟ କରନ୍ତୁ ନାହିଁ। ତୃତୀୟ କାମ, ଦରିଦ୍ର ଭିକାରୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ତିନି କାମ ନିୟମିତ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ହାତରେ ସବୁବେଳେ ରହିବ। ଜୟ ମା ଲକ୍ଷ୍ମୀ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ। ନମସ୍କାର, ଜୟ ଜଗନ୍ନାଥ। ଏହି ତିନୋଟି କାମ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିବ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ତିନୋଟି କଥା ମନେ ରଖନ୍ତୁ। ପ୍ରଥମ କାମ, ସକାଳୁ ଉଠି ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦ୍ୱିତୀୟ କାମ, ସତ କୁହନ୍ତୁ, କାହାର ଅନିଷ୍ଟ କରନ୍ତୁ ନାହିଁ। ତୃତୀୟ କାମ, ଦରିଦ୍ର ଭିକାରୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ତିନି କାମ ନିୟମିତ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ହାତରେ ସବୁବେଳେ ରହିବ। ଜୟ ମା ଲକ୍ଷ୍ମୀ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।